ମାଛ ଉପରେ ଯୋଦ୍ଧା। ଅନେକ ଦିନ ପୂର୍ବେ ଏକ ଦୂର ଦେଶରେ ରାଲ୍ଫ ନାମକ ଜଣେ ଯୁବକ ରହିଥିଲା। ରାଲ୍ଫ ଜଣେ ଭଲ ଲୋକ ଥିଲା, ହେଲେ ସେ ସର୍ବଦା ଅତି ଅଭାଗା ଥିଲା। ନିଜର ଓ ନିଜ ସ୍ତ୍ରୀର ପେଟ ପୋଷିବା ପାଇଁ ଯଥେଷ୍ଟ ଧନ ଅର୍ଜନ କରିବାକୁ ସେ ପ୍ରାଣପଣେ ଚେଷ୍ଟା କରୁଥିଲା, ହେଲେ ଏହା ସର୍ବଦା ଏକ ସଂଘର୍ଷ ଥିଲା। ପଶାଡ଼ିନା ଗାଁର ଲୋକଙ୍କ ପାଇଁ ସେ ଛୋଟ ଛୋଟ କାମ କରୁଥିଲା। ଦିନେ ନିଜର ଓ ନିଜ ସ୍ତ୍ରୀର ପେଟ ପୋଷିବା ପାଇଁ ସେ ବଜାରରେ ବିକିବାକୁ ଯଥେଷ୍ଟ ମାଛ ଧରିବା ଆଶାରେ ହ୍ରଦରେ ମାଛ ଧରୁଥିଲା। ହେଲେ ଘଣ୍ଟା ଘଣ୍ଟା ଧରି ବଂଶୀ ପକାଇ କୂଳରେ ବସିବା ସତ୍ତ୍ୱେ ରାଲ୍ଫକୁ କେବଳ କୂଳରେ ଭାସୁଥିବା ଦଳ ମିଳିଲା। ଲାଗୁଛି ଆଜି ମୋ ଭାଗ୍ୟରେ ଦାନାଟିଏ ବି ନାହିଁ, ମୁଁ ଘରକୁ ଫେରି ମୋ ସ୍ତ୍ରୀକୁ କ'ଣ କହିବି। ସେ ହତାଶାରେ ସବୁ ଛାଡ଼ି ଘରକୁ ଫେରିବାକୁ ଯାଉଥିବା ବେଳେ ନିଜ ପଛପଟୁ ଏକ ଦୟନୀୟ ବିଳାପ ଶୁଣିଲା। ସେଇଟା କ'ଣ ଥିଲା? ରାଲ୍ଫ ବୁଲି ପଡ଼ି ଏକ ବାମନକୁ ଦେଖିଲା, ଯାହାର ଅତି ଲମ୍ବା ଦାଢ଼ି ଏକ ଗଛ ମୂଳରେ ଲାଖି ଯାଇଥିଲା। ସେ ବାମନକୁ ଦେଖି ଆଶ୍ଚର୍ଯ୍ୟ ହେଲା, ଆଉ କି ପ୍ରତିକ୍ରିୟା କରିବ ଜାଣିପାରିଲାନି। ଟନିକୁ ସାହାଯ୍ୟ କର, କାରଣ ଟନିର ଦାଢ଼ି ଏଇ ଗଛ ମୂଳରେ ଫସି ଯାଇଛି। ହଁ ନିଶ୍ଚୟ, ହେଲେ ଟନି କହି? ମୁଁ ହେଉଛି ଟନି, ଟନି ବାମନ। ହଁ ନିଶ୍ଚୟ, ହଁ ମତେ ତୁମକୁ ସାହାଯ୍ୟ କରିବାକୁ ଦିଅ। ସେ ଅତି ଯତ୍ନ ସହକାରେ ଟନିର ଦାଢ଼ିକୁ ଗଛ ମୂଳରୁ ଅଲଗା କଲା। ତୁମେ ମୋତେ ସାହାଯ୍ୟ କରିଥିବାରୁ ମୁଁ ତୁମ ପାଇଁ କିଛି କରିବି। ଏତକ କହି ସେ ତା ପକେଟରୁ ଏକ ଚକମକିଆ ପଥର ବାହାର କଲା, ଆଉ ତାକୁ ରାଲ୍ଫକୁ ଦେଲା। ମନେ ରଖ, ଯେବେ ବି କିଛି। ହଠାତ୍ ସେମାନେ ଏକ ହେଟା ରଡ଼ିବାର ଶବ୍ଦ ଶୁଣିଲେ। ଓ ନା, ଗୋଟାଏ ହେଟା! ମୋତେ ଯିବାକୁ ହେବ, ଶୀଘ୍ର ପୁଣି ଦେଖା ହେବ। ହେଲେ ଟନି, କ'ଣ ମନେ ରଖିବି? ରାଲ୍ଫ ଟନିକୁ ଦୌଡ଼ି ଯାଇ ଗଛ ଭିତରେ ଉଭେଇ ଯିବାର ଦେଖିଲା। ସେ ପଥର ଆଡ଼କୁ ଦେଖିଲା, ଏହା ଚମକୁଥିଲା ଓ ବାଇଗଣୀ ରଙ୍ଗର ଥିଲା। ବୋଧ ହୁଏ ଏହା ଏକ ଦାମିକା ପଥର, ମୁଁ ଏହାକୁ ବଜାରରେ ବିକିବି। ସେ ପର୍ଯ୍ୟନ୍ତ ଦେଖୁଛି କିଛି ମାଛ ଧରି ପାରୁଛି ନା ନାହିଁ। ସେ ପଥରକୁ ନିଜ ପକେଟରେ ରଖିଲା, ଆଉ ତା ବଂଶୀକୁ ଧରି ପୁଣି ବସି ପଡ଼ିଲା। ସେ ବହୁତ ଅପେକ୍ଷା କଲା, ହେଲେ କିଛି ବି ଧରିପାରିଲାନି। ଆଶା ହରେଇ ସେ ବଡ଼ ପାଟିରେ କହିଲା, ଆଶା, ମୁଁ ଏକ ବଡ଼ ମାଛ ଧରି ପାରନ୍ତି କି? ସେ କଥା କହିବା ମାତ୍ରକେ ଏକ ବିରାଟକାୟ ମାଛ ପାଣିରୁ କୂଳକୁ ବାହାରି ଆସିଲା। ଏହା ରାଲ୍ଫଠୁ ବି ବଡ଼ ଥିଲା। ଏତେ ବଡ଼ ମାଛ ମୁଁ ପୂର୍ବରୁ କଦାପି ଦେଖିନି। ଏତେ ବଡ଼ ମାଛରେ ତ ମୁଁ ସାରା ଗାଁକୁ ଖୁଆଇ ପାରିବି, ଏହାକୁ କେମିତି ଘରକୁ ନେଇକି ଯିବି? ରାଲ୍ଫ ମନେ ମନେ ଭାବିଲା ଯେ ଯଦି ସେ ଆଉ ଏକ ଅସମ୍ଭବ ଇଚ୍ଛା କରେ, ମୋର ଆଶା ଏହି ମାଛଟା ମୋତେ ବୋହିକି ନେଇଯାଆନ୍ତା କି। ଆଶ୍ଚର୍ଯ୍ୟଜନକ ଭାବେ ମାଛ ଚାଲିବାକୁ ଲାଗିଲା। ଏହା ରାଲ୍ଫର ଦୁଇ ଗୋଡ଼ ମଝିରେ ପଶିଗଲା, ଆଉ ରାଲ୍ଫକୁ ଏହାର ପିଠିରେ ବସେଇ ପଶାଡ଼ିନା ଆଡ଼କୁ ଡେଇଁ ଡେଇଁ ଚାଲିଲା, ଠିକ୍ ଘୋଡ଼ା ଉପରେ ଏକ ସଇସ ପରି। ରାଲ୍ଫକୁ ସନ୍ଦେହ ହେଲା ଯେ ବାମନ ଦେଇଥିବା ପଥରଟା ବୋଧାଏ ଏକ କୁହୁକ ପଥର। ସେ ଆଗେଇ ଚାଲିଲା। ପଶାଡ଼ିନା ଗାଁର ଶେଷରେ ରାଜା ମୋନାକୋଙ୍କ ସୁନ୍ଦର ମହଲ ଥିଲା। ସାରା ଗାଁ ରାଜା ମୋନାକୋ ଓ ତାଙ୍କ ପରିବାର ବିଷୟରେ ଅନେକ ଗୁଜବ ଶୁଣିଥିଲେ। କୁହାଯାଉଥିଲା ଯେ ରାଣୀ ଅତି ପ୍ରଫୁଲ୍ଲ ମନା ଥିଲେ, ଯେଉଁଠାକୁ ବି ଯାଉଥିଲେ ହସୁଥିଲେ, ଖୁସି ରହୁଥିଲେ। ରାଜା ଏଥିପାଇଁ ତାଙ୍କୁ ପ୍ରେମ କରୁଥିଲେ। ଦିନେ ଯେବେ ରାଣୀ ହଠାତ୍ ମରିଗଲେ, ରାଜା ମୋନାକୋ ଏତେ ଦୁଃଖୀ ହେଲେ ଯେ ସେ ତାଙ୍କ ମହଲରେ ହସ ନିଷେଧ କଲେ। ରାଜା ମୋନାକୋଙ୍କର ଭାୟୋଲା ନାମ୍ନୀ ଗୋଟିଏ ଝିଅ ଥିଲା। ସେ ହସିବା ନିଷେଧ କରିବା ପରଠାରୁ ରାଜକୁମାରୀ ଭାୟୋଲା ବି ହସିବା ବନ୍ଦ କରିଦେଲେ। ସେ ଅତି ସୁନ୍ଦରୀ ଓ ସୁରୁଚି ସମ୍ପନ୍ନା ଥିଲେ, ହେଲେ ହସ ବିନା ସେ ଦୁଃଖୀ ଓ ନିର୍ଜୀବ ଦିଶୁଥିଲେ। ସେ ଏତେ ଦୀର୍ଘ ସମୟ ଧରି ନ ହସି ରହିଥିଲେ ଯେ ସେ ହସିବା ଭୁଲି ଯାଇଥିଲେ। ଶୀଘ୍ର ରାଜା ମୋନାକୋ ତାଙ୍କ ଭୁଲ ବୁଝିପାରିଲେ, ଆଉ ତାଙ୍କ ଝିଅକୁ ହସାଇବାକୁ ଚେଷ୍ଟା କଲେ। ରାଜ୍ୟର ସବୁ ବିଦୂଷକ, ବ୍ୟଙ୍ଗକାର ଓ ଭାଣ୍ଡମାନଙ୍କୁ ଡକାଗଲା, ହେଲେ କେହି ବି ତାଙ୍କୁ ହସାଇ ପାରିଲେନି। ଶେଷରେ ସେ ତାଙ୍କ ମନ୍ତ୍ରୀଗଣ ଓ ବିଜ୍ଞ ଲୋକଙ୍କୁ ଏକତ୍ର କଲେ ତାଙ୍କ ଝିଅର ବିବାହ ପ୍ରସ୍ତାବ ଦେବା ପାଇଁ। ଯେ କୌଣସି ବ୍ୟକ୍ତି ଯିଏ ମୋ ଝିଅ ରାଜକୁମାରୀ ଭାୟୋଲାଙ୍କୁ ହସାଇ ପାରିବ, ତାକୁ 5 କୋଟି ସୁନା ମୁଦ୍ରା ଏବଂ ବିବାହରେ ଭାୟୋଲାଙ୍କ ହାତ ଦିଆଯିବ। ଲୋକେ ଏକଥା ଶୁଣି ଆନନ୍ଦିତ ହେଲେ। ଏଥିମଧ୍ୟରେ ରାଜକୁମାରୀ ଭାୟୋଲା ତାଙ୍କ ଶୋଇବା ଘର ଝରକାରୁ ଆଉଜିଥିବା ବେଳେ ତଳେ ରାସ୍ତାରେ କିଛି ଅସାଧାରଣ ଦେଖିଲେ। ପ୍ରଥମ ଦୃଷ୍ଟିରେ ଲାଗିଲା ଜଣେ ଲୋକ ମାଛ ପିଠିରେ ବସି ଯାଉଥିଲା। ଶୀଘ୍ର ଏହା ସ୍ପଷ୍ଟ ହେଲା ଯେ ଲୋକଟା ମାଛ ଉପରେ ବସି ଯାଉଥିଲା। ରାଜକୁମାରୀ ଭାୟୋଲା ତାଙ୍କ ଆଖି ମଳିଲେ। ଏହା ସେ ଏ ପର୍ଯ୍ୟନ୍ତ ଦେଖିଥିବା ଅତି ଅଦ୍ଭୁତ ଓ କୌତୁକିଆ ଜିନିଷ ଥିଲା।
ସେ ହସିବାକୁ ଲାଗିଲେ। ସେ ଏତେ ଜୋରରେ ହସିଲେ ଯେ ସାରା ମହଲରେ ତାଙ୍କ ହସ ଶୁଭିଲା। ରାଜା ମନକୋ ତାଙ୍କ ଦରବାରରେ ଥିଲେ, ତାଙ୍କ ଝିଅକୁ ହସୁଥିବାର ଶୁଣିଲେ। ନିଶ୍ଚୟ ଭାୟୋଲା ଆଇଥିବ, ଶେଷରେ କେହି ଜଣେ ମୋ ଝିଅକୁ ହସାଇଲା। ରାଜା ଉଠି ପଡ଼ିଲେ ଆଉ ସଙ୍ଗେ ସଙ୍ଗେ ରାଜକୁମାରୀଙ୍କ କକ୍ଷକୁ ଗଲେ। କଣ ହେଲା ଭାୟୋଲା, କଣ ତତେ ଏତେ ଖୁସି କଲା ଝିଅ? ହସୁଥିବା ବେଳେ ନିଜ ପେଟକୁ ଚିପି ଧରି ଭାୟୋଲା ଝରକା ଆଡ଼କୁ ଦେଖେଇଲେ। ବାପା, ମୋ ହସ ଅଟକେଇ ପାରୁନି। ଏହି ଲୋକଙ୍କୁ ଦେଖି ଯିଏ ଘୋଡ଼ା ବଦଳରେ ମାଛ ଉପରେ ବସି ବୁଲୁଛନ୍ତି, ମୁଁ ତାଙ୍କୁ ପ୍ରେମ କରେ ବାପା। ରାଜା ମୋନାକୋ ଝରକା ଆଡ଼କୁ ଧାଇଁଗଲେ ଆଉ ରାଲ୍ଫକୁ ମାଛ ଚଢ଼ି ଯାଉଥିବାର ଦେଖି ଭାୟୋଲା ସାଙ୍ଗରେ ହସିବାକୁ ଲାଗିଲେ। ହେଲେ ଝିଅକୁ ପ୍ରଥମ ଥର ହସୁଥିବାର ଶୁଣିଥିବାର ଆନନ୍ଦ ସଙ୍ଗେ ସଙ୍ଗେ ନିଜ ଘୋଷଣା ମନେ ପଡ଼ିବାରୁ ଉଭେଇ ଗଲା। ସେ ସଙ୍ଗେ ସଙ୍ଗେ ମାଛ ଚଢ଼ୁଥିବା ଅଜଣା ଲୋକକୁ ମହଲକୁ ଡାକି ଆଣିବାକୁ ପଠେଇଲେ। ମୁଁ ଏହି ଲୋକକୁ ଭେଟିବାକୁ ଚାହେଁ। ଶୀଘ୍ର ରାଲ୍ଫକୁ ରାଜାଙ୍କ ସମ୍ମୁଖକୁ ଅଣାଗଲା। ଲୋକେ ତୁମକୁ କଣ ଡାକନ୍ତି ମିଷ୍ଟର? ରାଲ୍ଫ ମହାମହିମ, ମୁଁ ପାଖ ଗାଁ ପାସାଡିନାରେ ରୁହେ। ତୁମେ ମାଛ ଚଳିବା ଛଡ଼ା ଆଉ କଣ କର ରାଲ୍ଫ? ମହାମହିମ, ମୁଁ ମାଛ ବି ଧରେ ଆଉ କେବେ କେବେ ତାକୁ ବଜାରରେ ବିକେ। ଆପଣ ଦେଖନ୍ତୁ। ଓ, ଜଣେ ଚାଷୀ! ଖାଲି ଯଦି ମୁଁ ମୋ ନିଷ୍ପତ୍ତିର ପରିଣାମ କଳ୍ପନା କରିପାରିଥାନ୍ତି କି? କେଉଁ ନିଷ୍ପତ୍ତି ମହାମହିମ? ରାଜା ମୋନାକୋ ରାଲ୍ଫକୁ ସବୁକିଛି ବୁଝେଇ କହିଲେ। ରାଲ୍ଫ ଆନନ୍ଦିତ ହେଲା। ତୁମେ ମୋ ପାଇଁ କୌଣସି ଚୟନ ଛାଡ଼ୁନାହଁ, ତୁମ ବାହାଘର ମୋ ଝିଅ ସାଙ୍ଗରେ କରିବାକୁ ହିଁ ହେବ। ରାଲ୍ଫ ହସିଲା। ରାଜାଙ୍କୁ ତାକୁ କେବଳ 5 କୋଟି ସୁନା ମୁଦ୍ରା ଦେବାକୁ ହେବ ନାହିଁ, ବରଂ ତାଙ୍କ ଝିଅକୁ ମଧ୍ୟ ବିବାହରେ ତାକୁ ଦେବାକୁ ହେବ। ସେହି ରାତିରେ ରାଜା ମୋନାକୋ ତାଙ୍କ ଝିଅ ଭାୟୋଲାକୁ ନିଜ ଘୋଷଣା ବିଷୟରେ ଶୁଣେଇବାକୁ ଭେଟିଲେ। ତୁମେ ନିଶ୍ଚିତ ତୁମେ ତାଙ୍କୁ ବାହା ହେବାକୁ ଚାହଁ? ମୋ ସାରା ଜୀବନରେ କେହି ବି ମତେ କଦାପି ଏତେ ଖୁସି କରି ନାହିଁ। ମୁଁ ଖାତିର କରେ ନା, ଏ ଜଣେ ରାଜକୁମାର, ରାଜା, ଅର୍ଲସ୍, ଡ୍ୟୁକ୍ସ ମାନଙ୍କୁ ଆପଣ ମତେ ଦେଖେଇଥିବେ। ମୁଁ ମାଛ ଉପରେ ଯୋଦ୍ଧା ଛଡ଼ା ଅନ୍ୟ କାହାକୁ ବାହା ହେବିନି। ତାହା ଛଡ଼ା ଆପଣ ଶପଥ କରିଥିଲେ ଯେ କେହି ବି ମତେ ଖୁସି କରିବ ଆପଣ ମତେ ବାହା ଦେବେ। ଅନ୍ୟ କୌଣସି ଉପାୟ ନ ପାଇ ରାଜା ମୋନାକୋ ରାଲ୍ଫକୁ ରାତ୍ରିଭୋଜନ ଓ ରାତ୍ରିଯାପନ ପାଇଁ ନିମନ୍ତ୍ରଣ ଦେଲେ। ରାଲ୍ଫ ଏବଂ ଭାୟୋଲା ପରସ୍ପରକୁ ଭେଟିଲେ ଓ ସଙ୍ଗେ ସଙ୍ଗେ ପ୍ରେମରେ ପଡ଼ିଲେ। ହେଲେ ରାଜା ମୋନାକୋ ଏସବୁ ବିଷୟରେ ଏବେ ବି ଉତ୍ସାହିତ ନଥିଲେ। ରାତ୍ରିଭୋଜନ ସମୟରେ ରାଜା ବୁଝିଲେ ଯେ ରାଲ୍ଫ ଅତି ସାଧାରଣ ମାମୁଲି ଲୋକ ଥିଲା। ଯେମିତି ସେ ଖାଉଥିଲା, ଯେମିତି ସେ ପିନ୍ଧୁଥିଲା, ଯେମିତି ସେ କଥା କହୁଥିଲା, ଆଉ ତା ଭାବଭଙ୍ଗୀରେ ମାର୍ଜନା ନାହିଁ, ସମ୍ଭ୍ରାନ୍ତ ପଣିଆ ନାହିଁ, ଏହା ତାଙ୍କୁ ଅତି ଚିନ୍ତିତ କଲା। ରାତ୍ରି ଭୋଜନ ପରେ ସେ ତାଙ୍କ ମନ୍ତ୍ରୀ ନିଲ୍ମ୍ୟାନ୍‌ଙ୍କୁ ଭେଟିବାକୁ ଗଲେ, ଯିଏ ତାଙ୍କ ନିକଟସ୍ଥ ଉପଦେଷ୍ଟା ଥିଲେ। ମୁଁ ମୋ ଦେଇଥିବା କଥାରୁ ପଛେଇ ପାରିବିନି, ହେଲେ ମୋ ଝିଅକୁ ବି ଏହି ତଥାକଥିତ ମାଛ ଉପରେ ଯୋଦ୍ଧାକୁ ଦେଇପାରିବିନି, ତେଣୁ ମୁଁ ଏ କଥା ତୁମ ଉପରେ ଛାଡ଼ୁଛି। ଏଇ ବାହାଘରକୁ ହେବାଠାରୁ ଅଟକାଅ, ତୁମକୁ ଯାହା କରିବାର କଥା କର, ଖାଲି ମୋତେ ଏଥିରୁ ବାହାର କର। ନିଲ୍ମ୍ୟାନ୍ କିଛି ସମୟ ଧରି ଭାବିଲେ ଓ ମୁଣ୍ଡ ଟୁଙ୍ଗାରିଲେ। ରାଜା ମୋନାକୋ ସନ୍ତୁଷ୍ଟ ଥିଲେ ଯେ, କାରଣ ସେ ଭାବିଲେ ତାଙ୍କ ମନ୍ତ୍ରୀ ଅବସ୍ଥାକୁ ସମ୍ଭାଳି ନେବେ। ଯାହା ସେ ଜାଣିନଥିଲେ ଯେ ତାହା ହେଲା ନିଲ୍ମ୍ୟାନ୍ ରାଲ୍ଫକୁ ମହଲରୁ ଅପହରଣ କରି ବାହାଘର ଅଟକାଇବାକୁ ମନସ୍ଥ କରିଥିଲେ। ସେହି ରାତିରେ ନିଲ୍ମ୍ୟାନ୍‌ଙ୍କ ପ୍ରହରୀମାନେ ରାଲ୍ଫର ଶୟନ କକ୍ଷରେ ଲୁଚି ଲୁଚି ପଶିଲେ, ତାକୁ ବାନ୍ଧି ପକାଇଲେ, ଏକ ପିମ୍ପାରେ ଭର୍ତ୍ତି କଲେ, ପିମ୍ପା ମୁହଁକୁ ଶକ୍ତ କରି ବନ୍ଦ କଲେ ଆଉ ତାକୁ ସମୁଦ୍ରରେ ଫିଙ୍ଗିଦେଲେ। ପିମ୍ପାରେ ପାଣି ପଶି ତା କାନ ନାକରେ ପଶିବାରୁ ରାଲ୍ଫ ଜାଣିପାରିଲା ଯେ ସେ ବୁଡ଼ୁଥିଲା। ସଙ୍ଗେ ସଙ୍ଗେ ସେ ତା ଚକମକିଆ ପଥରକୁ ବ୍ୟବହାର କଲା। ମୁଁ ଇଚ୍ଛା କରୁଛି ପିମ୍ପାଟା ଗୋଟେ ଜାହାଜ ହୋଇଯାଆନ୍ତା କି? ପିମ୍ପା ଏକ ବଡ଼ ନୌକାରେ ପରିଣତ ହେବା ପର୍ଯ୍ୟନ୍ତ ବଢ଼ି ଚାଲିଲା। ମୁଁ ଇଚ୍ଛା କରୁଛି ନୌକା ମୋତେ ପାସାଡିନାକୁ ଫେରେଇ ନିଅନ୍ତା କି? ତାପରେ ନୌକାଟା ପବନରେ ଭାସିଲା ଆଉ ରାଲ୍ଫ ତା ଓଠରେ ଆତ୍ମବିଶ୍ୱାସର ଏକ ହସ ନେଇ ଘରକୁ ଉଡ଼ି ଚାଲିଲା। ପରଦିନ ସକାଳେ ଯେବେ ଜଣାପଡ଼ିଲା ଯେ ରାଲ୍ଫ ହଜିଯାଇଛି, ଭାୟୋଲା ହତାଶ ହୋଇଗଲା। ବାପା, ଏକମାତ୍ର ଲୋକ ଯାହାକୁ ମୁଁ ପ୍ରେମ କରୁଥିଲି ହଜିଯାଇଛି। ଦୟାକରି ତାକୁ ଖୋଜନ୍ତୁ, କାରଣ ତାଙ୍କ ବିନା ମୁଁ ବଞ୍ଚିପାରିବିନି। ରାଜା ମୋନାକୋ ଲଜ୍ଜିତ ଅନୁଭବ କଲେ। ସଙ୍ଗେ ସଙ୍ଗେ ରାଲ୍ଫକୁ ଖୋଜାଗଲା, ହେଲେ ସେ କେଉଁଠି ବି ମିଳିଲାନି। ରାଜା ମୋନାକୋ ଏବେ ତାଙ୍କ ଝିଅ ବିଷୟରେ ଅତି ବ୍ୟସ୍ତ ଏବଂ ଚିନ୍ତିତ ଥିଲେ। ତୁମେ କଣ କରିଛ? ସେ କେଉଁଠି ଅଛି? ତୁମକୁ ତାକୁ ଫେରାଇ ଆଣିବାକୁ ହେବ। ମହାମହିମ,
ମୁଁ ପାରିବିନି। ମୁଁ ତାକୁ ପିମ୍ପାରେ ବନ୍ଦ କରି ସମୁଦ୍ରରେ ଫୋପାଡ଼ି ଦେଇଛି। ତୁମେ କଣ କଲ? ଅନ୍ୟ ଭାଷାରେ ମୁଁ ତାଠୁ ମୁକ୍ତି ପାଇଛି। ମୁଁ ତୁମକୁ ଏମିତି କିଛି ଚରମ କରିବାକୁ କହିନଥିଲି। ମୁଁ ଖାଲି ଭାବିଥିଲି ସେ ମୋ ଝିଅର ଯୋଗ୍ୟ ନୁହେଁ, ହେଲେ ନିଶ୍ଚିତ ଚାହିଁନଥିଲି ତା ଜୀବନକୁ ବିପଦରେ ପକାଇବାକୁ। ତୁମର କଣ ହେଇଛି ନୀଲମ୍ୟାନ? ରାଜା ମୋନାକୋ ଏବେ ଗଭୀର ଚିନ୍ତାରେ ଥିଲେ। ନଜାଣି ଯେ ରାଲ୍ଫ ଠିକ୍ଠାକ୍ ଥିଲା, ସେ ସଙ୍ଗେ ସଙ୍ଗେ ଦୋଷ ସ୍ୱୀକାର କରିବାକୁ ନିଜ ଝିଅ ପାଖକୁ ଗଲେ। ଏଥିମଧ୍ୟରେ ରାଲ୍ଫର ଜାହାଜ ବନ୍ଦରରେ ଲାଗିଲା, ସେ ବିଜୟୀ ହୋଇ ଫେରିଲା। ସେ ସଙ୍ଗେ ସଙ୍ଗେ ନିଜ ପ୍ରିୟତମାଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁକିଛି କହିଲା। ରାଜା ମୋନାକୋ ଯିଏ ଦୋଷ ସ୍ୱୀକାର କରିବାକୁ ଯାଇ ପହଞ୍ଚିଥିଲେ, ରାଲ୍ଫକୁ ଜୀବିତ ଦେଖି ହତବାକ୍ ହୋଇଗଲେ। ବାପା, ମୁଁ ରାଲ୍ଫଙ୍କୁ ବାହା ହେଉଛି ବୋଲି କେହି ଜଣେ ଖୁସି ନୁହନ୍ତି। ସିଏ ତାଙ୍କୁ ସମୁଦ୍ରରେ ଫୋପାଡ଼ି ଦେଇଥିଲେ। ଆପଣ ନିଶ୍ଚୟ ଖୋଜିବା କଥା ଯିଏ ଏଭଳି ଲଜ୍ଜାଜନକ କାମ କିଏ କରିଛି, ସେ ଦଣ୍ଡ ନ ପାଇ ଖସିଯିବା ଉଚିତ ନୁହେଁ। ରାଜା ମୋନାକୋ ତାଙ୍କ କାମ ପାଇଁ ଅତି ଲଜ୍ଜିତ ଥିଲେ। ସେ ଆଉ ଏହାକୁ ନିଜ ଭିତରେ ଦବେଇ ରଖିପାରିଲେନି ଆଉ ସବୁକିଛି ରାଲ୍ଫ ଓ ଭାୟୋଲା ସାମ୍ନାରେ ମାନିଗଲେ ଆଉ ତାଙ୍କଠାରୁ କ୍ଷମା ମାଗିଲେ। ମୁଁ କିଏ ଆପଣଙ୍କୁ କ୍ଷମା କରିବାକୁ ମହାମହିମ? ମୁଁ ଖାଲି କହିବାକୁ ଚାହେଁ ଯେ ମୁଁ ଆପଣଙ୍କ ଝିଅକୁ ପ୍ରେମ କରେ ଆଉ ତାଙ୍କୁ ବାହା ହେବାକୁ ଚାହେଁ। ମୁଁ କେବଳ ସେତିକି ହିଁ ଚାହେଁ। ରାଜା ମୋନାକୋ ରାଲ୍ଫ ଦ୍ୱାରା ଅତି ପ୍ରଭାବିତ ହେଲେ। ସେ ତାକୁ ଓ ତାଙ୍କ ଝିଅଙ୍କୁ ତାଙ୍କ ଆଶୀର୍ବାଦ ଦେଲେ। ସେହିଦିନ ବାହାଘର ଅନୁଷ୍ଠିତ ହେଲା। ନୀଲମ୍ୟାନଙ୍କୁ ଦେଶରୁ ତଡ଼ି ଦିଆଗଲା ଆଉ ରାଜା ମୋନାକୋ ରାଲ୍ଫକୁ ନିଜ ରାଜ୍ୟରୁ ଅଧା ଦେଲେ। ଧନ୍ୟବାଦ ମହାମହିମ, ହେଲେ ମୁଁ ଆପଣଙ୍କ ରାଜ୍ୟ ଚାହେଁ ନା, କିମ୍ବା କୌଣସି ଧନରତ୍ନ ଚାହେଁ ନା। ଏକଥା କହିବା ମାତ୍ରକେ ନିଜକୁ ଏକ ଛୋଟ କୁଡ଼ିଆରେ ପାଇଲା। ସେ ବୁଲି ପଡ଼ି ନିଜ ସ୍ତ୍ରୀକୁ ତା ପାଖରେ ଶୋଇଥିବାର ପାଇଲା। ତାହା ଏକ ଭୟଙ୍କର ସ୍ୱପ୍ନ ଥିଲା।